ସବୁ ରେଡ଼ି ହେଇଗଲାଣି, ଲାଇଟିଂ ଫାଇଟିଂ ସବୁ ଆଗକୁ ରେଡ଼ି ହେବାର ଅଛି। ଠାକୁର ବି ସବୁ ରେଡ଼ି ହେଇଗଲାଣି, ଏବେ ଭୋଗ ପୂଜା ହେବ। ଆଉ ଆପଣ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ସାଙ୍ଗମାନେ ଦେଖିପାରୁଛନ୍ତି ପୁରା ଏବେ ଲାଇଟିଂ ସବୁ ଲାଗିଗଲା, ଲିଚୁ ଲାଇଟ୍ ଲାଗିଯାଇଛି। ଆଉ ଠାକୁରଙ୍କୁ ବି ଏବେ ସ୍ନାନ କରା ସରିଲା, ଫୁଲ ଚନ୍ଦନ ଦିଆହେବ। ଆଉ ଗୀତ ବି ବାଜୁଛି। ଆଉ ଧୀରେ ଧୀରେ ଆମେ ଆଗକୁ ଦେଖିବା, ପୂଜା ଧୀରେ ଧୀରେ ଷ୍ଟାର୍ଟ ହେବାକୁ ଯାଉଛି। ମାଳ ପୁରା ସୁନ୍ଦର କରି ଟଙ୍ଗା ହେଇଛି, ତା ସହିତ ମଝିରେ ମଝିରେ ଆମ୍ବ ପତ୍ର ବି ଲଗାଯାଇଛି। ଆଉ ମାଆ ଏବେ ପୁରା ପ୍ରିପାରେସନ୍ ଚଲେଇଛି ପୁରା ପୂଜା ପାଇଁ। କଳସ ବସା ହେଉଛି, କଳସ ରେଡ଼ି କରାହେଉଛି। ଏବେ ପୁରା ରେଡ଼ି ହେଲା ପରେ ଆପଣଙ୍କୁ ଡିଟେଲ୍ ଆଗକୁ ଭିଡ଼ିଓ ଦେଖେଇବି। ସାଙ୍ଗମାନେ ଦେଖିପାରୁଛନ୍ତି ଗଣେଶ ମହାପ୍ରଭୁଙ୍କର ତାଙ୍କ ଫେଭରାଇଟ୍ ମୋଦକ ଆଉ ମୋତିଚୁର ଲଡ଼ୁ ପୁରା ରେଡ଼ି ପ୍ଲେଟ୍ରେ ପୁରା ସୁନ୍ଦର କରି ସାଇଜ୍ କରି ଥୁଆ ହେଇଛି। ତା ସହିତ ପଞ୍ଚାମୃତ ବି ତାଙ୍କ ପୂଜା ପାଇଁକି ରେଡ଼ି କରି ଥୁଆ ହେଇଛି। ଏବେ ଆଗକୁ ଆମ ପୂଜା ଷ୍ଟାର୍ଟ ହେଇ ଚାଲିବ। ଗଣେଶ ମହାପ୍ରଭୁଙ୍କ ପାଖରେ ପେନ୍ ଆଉ ନଡ଼ିଆ ଆଉ ଦୀପ ବଗେରା ସବୁ ଲଗା ସରିଛି। ଆଉ ଏବେ ଭୋଗ ପାଇଁ ମୁଁ ଡିଟେଲ୍ ଆପଣଙ୍କୁ କହିବି। ସାଙ୍ଗମାନେ ଆପଣ ଦେଖିପାରୁଛନ୍ତି ଚୁଡ଼ା ଘଷ ସହିତ ରାଶି ଲଡ଼ୁ, ମୋତିଚୁର ଲଡ଼ୁ, ଅଙ୍ଗୁର, ନଡ଼ିଆ, ଆତ, କାକୁଡ଼ି, ତାପରେ ସେଓ, ତାପରେ ବୁନ୍ଦିଆ, ରସଗୋଲା, ତାପରେ ବୁନ୍ଦି ସବୁ ଏଇଠି ରେଡ଼ି ଅଛି। ଆଉ ସାଇଡ଼ରେ ବାପା ଝୁଣା ଲଗାଉଛନ୍ତି, ପୂଜା ଏବେ ଷ୍ଟାର୍ଟ ହେବ। ଆଉ କେତେ ସୁନ୍ଦର ଲାଗୁଛି, ପୁରା ଲାଇଟ୍ ଫାଇଟ୍ ଲଗେଇ ପୁରା ଗେଣ୍ଡୁ ମାଳ ଲଗା ହେଇଛି, ପୁରା କେତେ ମାନେ ସୁନ୍ଦର ଲାଗୁଛି। ଆଉ ଶ୍ରୀ ଗଣେଶ ବି କେତେ ସୁନ୍ଦର ଲାଗୁଛନ୍ତି। ତାଙ୍କ ପାଖରେ ତାଙ୍କ ଫେଭରାଇଟ୍ ମୋଦକ ବି ଥୁଆ ଯାଇଛି। ମଝିରେ ଗୋଟେ ଛୋଟିଏ ମୋତିଚୁର ଲଡ଼ୁ ବି ଥୁଆ ହେଇଛି। ସାଙ୍ଗମାନେ ଏବେ ଦେଖିପାରୁଛନ୍ତି ପୂଜା ଷ୍ଟାର୍ଟ ହେଇଗଲା, ବାପା ପୂଜା କରୁଛନ୍ତି। ଆଉ ଭୋଗ ଅର୍ପଣ କରୁଛନ୍ତି, ପାଣି ବୁଲେଇ ଭୋଗ ଅର୍ପଣ କରୁଛନ୍ତି। ପଞ୍ଚାମୃତ ବି ପାଣି ବୁଲେଇ ଠାକୁରଙ୍କୁ ଅର୍ପଣ କରୁଛନ୍ତି। ଆଉ କେତେ ସୁନ୍ଦର ଦୃଶ୍ୟ ଲାଗୁଛି, ଆପଣ ଦେଖିପାରୁଛନ୍ତି। ପୁରା ପୁରା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। 2000 years later. ସାଙ୍ଗମାନେ ଏବେ ଦେଖିପାରୁଛନ୍ତି କର୍ପୂର ବାପା ଲଗାଉଛନ୍ତି। ଏବେ ଆମର ଆରତି ହେବ ମହାପ୍ରଭୁ ଗଣେଶଙ୍କର। ଆଉ ଆରତି ଷ୍ଟାର୍ଟ ହେଇଗଲା। ଜୟ ଗଣପତାୟ ନମଃ, ଜୟ ଗଣପତାୟ ନମଃ, ଜୟ ଗଣପତାୟ ନମଃ। ଆଉ ଏବେ ଆରତି ଚାଲିଛି। ଆଉ ଆପଣ ଦେଖିପାରୁଛନ୍ତି ପୁରା ବାପା ଆରତି କରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଲାଗୁଛି, କେତେ ଇଏ ଲାଗୁଛି। ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ। ଆଉ ଆରତି ଏବେ ପୁରା ଫୁଲ୍ ଇଏ ଚାଲିଛି, ପୁରା ବଢ଼ିଆ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ କ'ଣ କହିବି। गणपति बाप्पा मोरिया, गणपति बाप्पा मोरिया, गणपति बाप्पा मोरिया।
आरती आउ पुष्पांजलि सरीगला आउ केते सुंदर पूरा लगुच ठाकुर पाखर मो आखि कुआडे मोर नहीं पाउनी केवल चाह रहा इच्छा होची पाखे भी आमर बही भी पूजा सरची पाखे केते प्रकार भोग लडू अंगूर सेव सब थुआई पूजा है रसगोला भी थुआई बढ़िया सुंदर दिशुची पूरा डेकोरेशन मो सान भाई करची बढ़िया सुंदर लगुच सान भाई कर माँ कर बापा कर डेकोरेशन पूरा पूरा एकदम सुंदर लगुच आपन देखंतु केमिति वीडियो लागला मते कहिबे प्लीज मो चैनल टी सब्सक्राइब करदेवे कमेंट करेंगे लाइक करेंगे शेयर करेंगे आगु को भी मु वीडियो भल भल आनिबी एटा मोर प्रथम स्टार्ट वीडियो ब्लॉगिंग स्टार्ट हला धीरे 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 मु चेष्टा करुच्ची करने भल भल वीडियो भी आनिबी ब्लॉग सब आनिबी आपन देखंतु एंजॉय करंतु आउ कौन कहबी जय जगन्नाथ जय गणपताय नमः हाँ गणपति बाप्पा मोरया।